ଆଜ୍ଞା ଆଉ ନାହାନ୍ତି କିଏ କରୁଛନ୍ତି ଦେଖିଲେ ଓ ଆପଣ ବି ଦେଖୁଛନ୍ତି ମୁଁ ବି ଦେଖୁଛି ପଚାରି ଦେଉଛି ଭାଇନା କ'ଣ କରୁଛ ଖାଲି ବାଲି ଧୂସରା ବାଲି ଆରେ ମୋତେ କ'ଣ ଦେଖାଉନି ଖାଲି ବାଲି ତମେ କ'ଣଟା କରୁଛ ସେଇଠି ଆମର ଏପଟେ ବାଲି ପ୍ରବଳ ମିଳେ ତେଣୁ ବାଲିଟା ଖାଲି ନଦୀ ଦିଆ ତମେ କ'ଣ ପାଇଁ ଛଡ଼ୁଛ ସେଟାକୁ ଖାଲି ବାଲି ଧୂସରା ବାଲି ଆମର ଏପଟେ ବାଲି ପ୍ରବଳ ମିଳେ ତେଣୁ ବାଲିଟା ଖାଲି ନଦୀ ଦିଆ ହେଉଛି ଫାଇଭ୍ ଟି କାମ କଥାର ସେଇଠି ଅଛି ଆଉ ମୁଁ ଆଉ କ'ଣ କହିବି ହଁ ହଁ ସବୁ ଯେତେ ଯାକ ଛତା କାଢି ମରାମତି ତାଙ୍କେ ହିଁ ଜଣା ଯେତିକି ବିଶ୍ୱାସ କରିବେ କୋଡ଼ିଏଟା ସ୍କୁଲ ଆକା ବନେଇଥିବେ ସେଇଥିରୁ ମୁଁ 100% ଦୁଇଟା ସ୍କୁଲ ଯଦି ଭଲୁଡ଼େ ହେଇଥିବ ଜଗନ୍ନାଥଙ୍କୁ ଜଣା ଆଉ ଯେତିକ ଯାକ 80 ଖଣ୍ଡେ ସରି କ'ଣ ସେଟା କହୁଛନ୍ତି କିଏ ମୁଁ ପାଠ ପଢୁଛି କି 98 ସ୍କୁଲ ଏମିତି ଛତା କାଢ଼ି ମରାମତି ଭାଙ୍ଗି ଯାଇଥିବ ନଗେଇଦେବେ ରଙ୍ଗ ନଗେଇଦେବେ ଗଛ ଦୁଇଟା ପୋତିଦେବେ ହେଲେ ତା ଭିତର ଯିବ ପୁରା କୁମ୍ପା ଭାଇ ତମେ କ'ଣ କରୁଛ ସେଠି ଆଉ ସ୍କୁଲର ସାମ୍ନାକୁ ଆଉନ ସ୍କୁଲର ସାମ୍ନାକୁ ଆଉ ଜାଣିପାରିବ ଭାଇ ପୁରା ରଙ୍ଗ ଭଙ୍ଗ ମାରିକି ପୁରା ନା ନିମ ନିଶାନ ନିଭେଇ ଦେଇଛନ୍ତି ଏମିତି ନେଖିବେ ଏମିତି ଚିତ୍ର କରି ମାତ୍ର ଯିଏ ଆସି ଦେଖି ହେଲେ ତାଙ୍କେ କହିବେ କି ଏଇଟା ଫୁଲ ଏବେ ହବାର ଆମେ ଟିକେ ଭିତରକୁ ଯିବା ଭିତରକୁ ଭିତରକୁ ଗଦାଧର ଶ୍ରୁତି ଉଚ୍ଚ ବିଦ୍ୟାପୀଠ ଡଗରା ଏଇଟା ସେଇଠି ଆଉ ଶ୍ରୁତି କ'ଣ ସ୍ମୃତି ଜାଣିଥିଲି ଶ୍ରୁତିଟା କି ନା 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 ଏଇଠି ଲେଖା ହେଇଛି ଗଦାଧର ସ୍ମୃତି ଉଚ୍ଚ ବିଦ୍ୟାପୀଠ ଡଗରା ଆଙ୍କେ ସବୁ ଭୁଲ ଭାଲ ଲେଖି ଦେଉଛନ୍ତି ଏ କିଛି ନାହିଁ ଆରେ ଖାଲି ଲେଖାରେ କ'ଣ ଅଛି ଇଏ ପା ମହାପୁରୁଷଙ୍କର ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେଉଛନ୍ତି ଏବେ ତଳେ ଫାଇଭ୍ ଟି ସି କ୍ୟାନ୍ ହି କ୍ୟାନ୍ ଏଭ୍ରିଥିଙ୍ଗ ପାୱାର ଅଛି ତ ସେମାନେ କିଛି ବି କରିପାରିବେ ବୁଝିପାରିଲେ ନା ଆଜ୍ଞା କିଏ ଆପଣ ପରା ସ୍କୁଲର ସବୁଠୁ ବଡ଼ ଆଜ୍ଞା ଆରେ ଏଇଠି ଫାଇଭ୍ ଟିରେ ସ୍କୁଲ ଉଦ୍ଘାଟନ ହେଲା ଆର ସ୍କୁଲର ଅବସ୍ଥାଟା ମୁଁ ଯାହା ଦେଖିଲି ମୋତେ କାଇଁ ନାଗିଲାନି ଏଇଟା ଉଦ୍ଘାଟନ କରିବା ଉପଯୋଗୀ କିନ୍ତୁ ଆପଣ କେମିତି କିଛି କହିଲେନି ବଡ଼ ଆଜ୍ଞା ହେଇଛନ୍ତି ସ୍କୁଲର ଆଚ୍ଛା ମୋତେ ଗୋଟେ ଆଜ୍ଞା ଗୋଟେ କଥାଟେ ପଚାରିଲେ ନ ରାଗିଗଲେ କହି କେତେ ପରସେଣ୍ଟ କାମ ହେଇଛି କହିଲେ ଏଇ ସ୍କୁଲରେ ସେ ପ୍ରତିଶତ ଉପରେ ଆମେ ସେତେ ଯାଞ୍ଚ କରିପାରୁନୁ ସାର୍ ଆପଣ ସ୍କୁଲର ବଡ଼ ଆଜ୍ଞା ବଡ଼ ଆଚାର୍ଯ୍ୟ ଆପଣ କେମିତି କହିପାରିବେନି କହୁଛନ୍ତି ଆଗରୁ ପରା ସେଇ ସ୍କୁଲରେ ଆପଣ ପାଠ ପଢ଼େଇ ପଢ଼େଇ ଆଇଥିବେ କେତିକି କ'ଣ ଥିଲା କେତିକି କ'ଣ ଏବେ ହେଇଛି ମାତ୍ର ପୁରା ଆପଣଙ୍କର ଆଖି ସାମ୍ନାରେ ହେଇଥିବ ନା ଚାକିରିକୁ ଡରିକି ସତ କଥା କହୁନାହାନ୍ତି ବା ସେ ପ୍ରତିଶତ ଉପରେ ଆମେ ସେତେ ଯାଞ୍ଚ କରିପାରୁନୁ କାହିଁକି ନା ଭିଡ଼ିଓ କହିଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଯିବ ଆପଣ ଆମ ଆକାଉଣ୍ଟକୁ ଦେବେ ଆମର ଜେଇ ଆଉ ଅନ୍ୟାନ୍ୟ ଟେକ୍ନିକାଲ ଅଛନ୍ତି ସେମାନେ କାମ କରିବେ ଏବଂ ଠିକ୍ ସମୟରେ ସାରିବେ ତାହେଲେ ସରିଲେ ନାହିଁ କ'ଣ ପାଇଁ ସାର୍ ମାତ୍ର ଗୋଟେ ଜାଗାରେ ପଢ଼ିଲି ଶ୍ରୁତି ଆଉ ଗୋଟେ ଜାଗାରେ ପଢ଼ିଲି ସ୍ମୃତି ସେ ବାବଦରେ କ'ଣ କହିବେ ସ୍କୁଲରେ ପିଲା ପରେ ପାଠ ପଢିବା ପାଇଁ ଆସନ୍ତି ଏଠି ପାଠ ଭୁଲ ନା ଖାଉଛି ଇଏ କୋଉଠିକାର ପାଠ ପଢା ମିଷ୍ଟେକ୍ ଅଛି ଆମେ ସେଟାକୁ ଏଇଟା ଗୋଟେ ଆପଣ ମାନୁଛନ୍ତି ତ ବଡ଼ ଭୁଲ ଏଇଟା ଗୋଟେ ଭୁଲ ହବ ନା ଆଚ୍ଛା ଆଚ୍ଛା ଆମେ ତାଙ୍କୁ କହିଛୁ ଆମେ ତାଙ୍କୁ ଇଏ ଦେଇଛୁ ଲିଖିତ ଗୋଟେ ଦେଇଥିଲୁ ସେଇ ଅନୁସାରେ ସେମାନେ ତିଆରି କରିବା କଥା କିନ୍ତୁ କରିନାହାନ୍ତି ମାତ୍ର ମୁଁ ସାର୍ଙ୍କ କଥାରୁ ମାତ୍ର ଯେତିକି ଠରେଲି ସାର୍ଙ୍କ ପାଖରେ କିଛି ପାୱାର ଆକା ନାହିଁ ସାର୍ଙ୍କ ପାଖରେ କି ଆଣବା କାହା ପାଖରେ କିଛି ଆଜ୍ଞା ପାୱାର ନାହିଁ ଯୋଉଠି ପାୱାର ଯାହା ପାଖରେ ରହିବା କଥା ତାଙ୍କ ପାଖରେ ହିଁ ଅଛି ସେ ପାୱାର ପାଇଁ ଆଉ କାହାକୁ ଦେଇନାହାନ୍ତି ଆଉ ସବୁ ଯାକ ମାତ୍ର ଫାଇଭ୍ ଟି ସ୍କୁଲ ଇନ୍ଦିଆକା ହଁ ବା କୁହନ୍ତୁ କେତେ ମିଛ କଥା କହିବେ କହିଯାଆନ୍ତୁ କିନ୍ତୁ ଆମ ଆଖି ତ ଖୋଲା ଅଛି ନା ଆମ ଆଖି ତ ଦେଖାହଉଛି ହଁ
ମୁଁ ଚଷମା ନଗେଇକି ଯାହା ଦେଖିପାରୁଥିବେ ଆପଣ ବିନା ଆଖିରେ ବି ସେଇଆ ଦେଖିପାରୁଥିବେ, ମାନେ ବିନା ଚଷମାରେ ବି ଆପଣ ଦେଖିପାରୁଥିବେ। ଦେଖୁନାହାନ୍ତି ଏଡ଼ିକା କେମିତି ସେ ପାହାଞ୍ଜଳା କେମିତି ହେଇଛି, ଏଇଟା ମାଟି ନା ବାଲି ନା ସିମେଣ୍ଟ ନା କି ସେଟା ହେଲେ ମାତ୍ର ମୋତେ ବୁଝା ପଡ଼ୁନି। ଆପଣ ଟିକେ ଦେଖିଲେ ମୋତେ ଟିକେ କହୁନାହାନ୍ତି ଏଇଟା କିଅଣ୍ଡା। ଆଜ୍ଞା ଏ ଖାଲି ଯୋଡ଼ ନାହିଁ, ସେଇଠି ଟିକେ ରଙ୍ଗ ନେସି ଦେଇକି ଫଟୋଟା ସୁନ୍ଦର ଆସିବାର ଅଛି। ଆରେ ହେ ମୋ ମୁଣ୍ଡୁ ଗୋଟେ କଥାଟେ ମାରିଲା, ଆରେ ସିନେମା ନାଇଁ ନା ଦେଖିନ, ସବୁ ମିଛ କଥାକୁ ବି ସତ କଥାରେ ପ୍ରମାଣ କରିଦେବେ, ଏମାନେ ଆକ୍ଟିଂ ବି ସେମିତି କରନ୍ତି। ଆଉ ଏବେ ଆଉ ଟିକେ ଡେଭଲପ୍ ହେଇଗଲେଣି, କ'ଣ କହିଲେ ଏ ଯେଉଁ ମିଛି ମିଛିକା ଘର, ମିଛି ମିଛିକା ପାର୍କ, ମିଛି ମିଛିକା ହସ୍ପିଟାଲ ସବୁ ସିନେମା ନାଇନ୍ରେ କରୁନାହାନ୍ତି, ଏମାନେ ସେଇଠୁ ଇନ୍ସପାୟର ବୋଧେ ହେଇଯାଇଛନ୍ତି। କିନ୍ତୁ ଆଜ୍ଞା ଟିକେ ପ୍ରାକ୍ଟିକାଲ ହୁଅନ୍ତୁ, ସେଇଟା ସିନେମା ଲାଇନ୍ ଆଉ ଏଇଟା ହେଉଛି ରିଏଲ୍ ଲାଇଫ୍। ଏଠି ଛୋତା କାଢ଼ି ମରାମତି କଲେ ଦେଖାଯିବ ଆଜ୍ଞା, ଆଉ ମାଟିରେ କଲର ବୋଳି ଖାଲି ଫଟୋ ସିନା କାଢ଼ିଦେବେ, ଦୁଇ ଦିନ ପରେ ଫଟୋ ସିନା ସିନ୍ଦି ଥିବ ହେଲେ ସେ ଜାଗାଟା ଆକା ସିନ୍ଦି ନଥିବ। ଏବେ ଏଇ ଅବସ୍ଥା ହେଉଛି 5T ସ୍କୁଲର, ଟିକେ ଜାଗ୍ରତ କରି ଦେଖନ୍ତୁ ଆଜ୍ଞା ଆମ ପିଲାମାନଙ୍କର ଭବିଷ୍ୟତର କଥା। ଯେଉଁ ଡେଙ୍ଗୁରାଟା ପିଟୁଛନ୍ତି ଆପଣମାନେ ସବୁ କରିଦେଉଛନ୍ତି ବୋଲି, ସେଇଟା ଖାଲି କାଗଜପତ୍ର ରହିଲେ ହେବ ବୋଲି ବା, ଏଇଟାକୁ କାମରେ ବି ନଗେଇବାକୁ ପଡ଼ିବ। ଦେଖାଯାଉ ଆମ ସରକାର ଆଗକୁ କେମିତି କାମରେ ନଗଉଛନ୍ତି।